ଆହୁରି 7 ଦିନ କଲବଲ କରିବ ଶୀତ, ବହିବ କାଲୁଆ ପବନ, ଖସୁଛି ପାରଦ, ଆଗକୁ ଆହୁରି ବଢିବ ଶୀତ। ଜାଡରେ ଥରୁଛି ସାରା ଓଡ଼ିଶା, ଉପକୂଳଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ଯାଏ ସବୁଠି ଥଣ୍ଡା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେବ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। କାଲୁଆ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗସାଥୀ ମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡିଓ ଦେଖୁଛନ୍ତି ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପ୍ରବଳ ଶୀତ ଅନୁଭୂତ ହେଉଛି। ରବିବାର ଅର୍ଥାତ୍ ଆଜି ସୁଦ୍ଧା 8 ଡିଗ୍ରୀ ତଳେ ରହିଛି ପାରଦ। ଘନ କୁହୁଡ଼ି ଯୋଗୁଁ ଫୁଲବାଣୀରେ ଦୃଶ୍ୟମାନ ଦୂରତା କମ୍ ରହିଥିଲା। ଘୁ ଉଦୟଗିରିରେ ରାତି ତାପମାତ୍ରା 5.6 ଡିଗ୍ରୀରେ ପହଞ୍ଚିଥିବା ବେଳେ ଦାରିଙ୍ଗବାଡିରେ 8 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ଝାରସୁଗୁଡାରେ 8.6 ଡିଗ୍ରୀ, ରାଉରକେଲାରେ 8.1 ଡିଗ୍ରୀ, କିରାଇରେ 9.5 ଡିଗ୍ରୀ, କେନ୍ଦୁଝରରେ 9.4 ଡିଗ୍ରୀ, ଅନୁଗୁଳରେ 9.8 ଡିଗ୍ରୀ, ଶିମିଳିଗୁଡାରେ 7.5 ଡିଗ୍ରୀ, କୋରାପୁଟରେ 10.8 ଡିଗ୍ରୀ, ଭୁବନେଶ୍ୱରରେ 13 ଡିଗ୍ରୀ ଏବଂ କଟକରେ 12.4 ଡିଗ୍ରୀ ରହିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ତା ନିକଟରେ ବସୁଛନ୍ତି ଲୋକେ। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ସହ ବିଭିନ୍ନ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।